ଯଦି କେବେ ଆପଣମାନଙ୍କ ମନ ଏହା ଭାବିକି ବିଚଳିତ ହୋଇପଡ଼େ ଯେ ମୁଁ ଯେଉଁ ଏକ୍ଜାମ୍ ଦେବା ପାଇଁ ଯାଉଛି ଯଦି ତାହା କ୍ଲିୟର ନ କରିପାରେ ତାହେଲେ କ'ଣ ହେବ, ମୁଁ ଯାହା ଆଚିଭ୍ କରିବା ପାଇଁ ଚାହୁଁଛି ତାହା ଯଦି ନ ପାଇପାରେ ତାହେଲେ କ'ଣ ହେବ, ସେତେବେଳେ ମୋର ଏଇ ଦୁଇ ପଦ କଥା ନିଶ୍ଚୟ ମନେ ପକାଏ। ଆମର ଇଚ୍ଛା ପୂରଣ ନହେଲେ ଆମ ମନରେ କ୍ରୋଧ ଆସେ, ଆଉ ଇଚ୍ଛା ପୂରଣ ହେଲେ ଲୋଭ। ଯେଉଁ ବ୍ୟକ୍ତି କିଛି ଆଶା ନ ରଖି କର୍ମ କରିଥାନ୍ତି ନା, ସେମାନେ ବିଫଳ ହେଲେ ଭାଙ୍ଗି ପଡ଼ନ୍ତିନି, ପୁଣି ଚେଷ୍ଟା କରନ୍ତି, ଆଉ ସଫଳ ହେଲେ ଗର୍ବ କରନ୍ତିନି, ବରଂ ସେହି ସଫଳତାକୁ ନେଇକି ସେମାନେ ନିଜ କର୍ମରେ ଲାଗିବ, ଆଉ ସେମାନଙ୍କୁ ହିଁ କର୍ମଯୋଗୀ କୁହାଯାଏ। ଆଉ ଏହିଭଳି ବ୍ୟକ୍ତିମାନେ ଜୀବନରେ ଥରେ ନୁହେଁ ଅନେକ ଥର ସକ୍ସେସ୍ ହୋଇପାରନ୍ତି।